ବନ୍ଧୁଗଣ, ଯେଉଁଭଳି ଭାଷା ପ୍ରତାପଦେବ ଗତକାଲି ପ୍ରକାଶ କରିଛନ୍ତି ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଇତିହାସ ନିଶ୍ଚିତ ରୂପେ ଆଗାମୀ ଦିନରେ ସେ କଥା ପ୍ରକାଶ ପାଇବ, ଇତିହାସ ଲେଖା ହେବ କେଉଁଭଳି ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା, ସେଥିରେ କାହାର କାହାର ସମ୍ପୃକ୍ତି ଥିଲା ଏବଂ ତିନି ତିନୋଟି କମିଶନ ବସିଲା, ସେ କମିଶନ ସର୍ବଜନୀନ ହେଲା ନାହିଁ, ଏହା ମଧ୍ୟ ଇତିହାସ କହିବ। ଇତିହାସ ଅନେକ କଥା କହିବ। ବିଗତ 20 ବର୍ଷରେ ଯେଉଁ ସରକାର ଥିଲା ଏଠି 1992 ମସିହାରେ ହନୁମାନ ଜୟନ୍ତୀ ରାମନବମୀ ଓଡ଼ିଶାରେ ପାଳନ କରାହେଉଛି, ଆସ୍ତେ ଆସ୍ତେ ଏ ସର୍ବଜନୀନ ସର୍ବବିଦିତ ହୋଇସାରିଲାଣି। ତ ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ପ୍ରତାପ ଦେବ ଗତକାଲି ଯେଉଁ ଭାଷା କହିଛନ୍ତି ସେ ଭାଷା ପ୍ରମାଣିତ କରୁଛି, ସେ ଦଙ୍ଗାକାରୀଙ୍କୁ ସୁରକ୍ଷା ଦେଉଛି ଏବଂ ଯେଉଁମାନେ ଆୟୋଜକ ସେମାନଙ୍କ ଉପରେ ଯେଉଁ ତାଙ୍କୁ ଯେଉଁ ନିରୀହ ଯେଉଁମାନେ ଆୟୋଜନକର୍ତ୍ତା ଯେଉଁମାନେ ହନୁମାନ ଜୟନ୍ତୀ କମିଟିର ସେ ଉପସଭାପତି ହୁଅନ୍ତୁ ତାଙ୍କୁ ମାରଣାତ୍ମକ ଆକ୍ରମଣ କରାଗଲା ଏବଂ ତାଙ୍କୁ ଦେଖିବା ପାଇଁ ଆମେ ସମସ୍ତେ ଚାହିଁଲୁ ଯିବା ପାଇଁ ତାକୁ ମଧ୍ୟ କରାଦିଆଗଲା ନାହିଁ। ଯିଏ ସମ୍ପାଦକ ଅଛନ୍ତି ତାଙ୍କୁ ଗିରଫ କରାଗଲା, ଇଏ ନିଶ୍ଚିତ ରୂପେ ଏ ଘଟଣାକୁ ମୁଁ ନିନ୍ଦା କରୁଛି। ଆଉ ସରକାର ତାଙ୍କର ଯେଉଁ ଉଚ୍ଚାରଣ ଏବଂ ଆଚରଣ ଭିତରେ ଯେଉଁ ଦୋମୁହା ନୀତି ରହୁଛି ତାକୁ ମଧ୍ୟ ମୁଁ ନିନ୍ଦା କରୁଛି।